ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଗକୁ ଦୀପାବଳି ଆସୁଥିବାରୁ ଉପରବେଳା ସମୟରେ ମୁଁ ବାହାରି ପଡ଼ିଲି ସପିଂ କରିବା ପାଇଁ। ପହଞ୍ଚି ଯାଇଥିଲି ଆମ ମାର୍କେଟରେ। ଦୀପାବଳି ଟାଇମ୍ ହେଇଥିବାରୁ ମାର୍କେଟରେ ପ୍ରବଳ ଭିଡ଼ ଥିଲା। ପ୍ରଥମେ ଆମେମାନେ ଯାଇଥିଲୁ ଏକ ଦୀପ ଦୋକାନକୁ, ଯୋଉଥିରେ କି ବହୁତ ରଙ୍ଗୀନ ରଙ୍ଗୀନ ଆଉ ଭେରାଇଟି ଭେରାଇଟି ଦୀପ ମିଳୁଥିଲା। ଦୀପ କିଣି ସାରିଲା ପରେ ଆମେମାନେ ଦେଖିଥିଲୁ ଭେରାଇଟି ଭେରାଇଟି ବାଣ, ଯେମିତିକି ଚକ୍ରି ବାଣ, ତାଳ ଫଟକା, ଝରଝରି, ରସୁଣ ବାଣ, ସିଗାରେଟ ବାଣ, ଲଙ୍କା ବାଣ, ଡିଆସିଲ ବାଣ, ଏମିତିକି ବହୁତ ପ୍ରକାର ବାଣ। ଆପଣମାନଙ୍କୁ ସବୁଠାରୁ କେଉଁ ବାଣ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇ ଲଡୁ ସେପ୍ର ମହମବତୀ ଦେଖିଲି। ଯେଉଁମାନେ ମୋ ପରି ପ୍ରଥମ ଥର ଏଇ ମହମବତୀକୁ ଦେଖି ଲଡୁ ଭାବୁଥିଲେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେହେତୁ କାଲି ଆମେମାନେ ପୁମ୍ପେଇ ଡାକିବା, ବଡ଼ ବଡ଼ୁଆମାନଙ୍କୁ ମନେ ପକେଇବା, ସେଥିପାଇଁ ଆମେମାନେ ବଜାରରୁ ଆଖୁ କିଣିନେଲୁ। କାମ ସରିଲା ପରେ ଆମେମାନେ ଯାଇଥିଲୁ ଏକ ଚାଉମିନ ଦୋକାନକୁ। ସେଠୁ ଦିଟା ଚାଉମିନ ପାର୍ସଲ କରି ମୁଁ ଫେରିଥିଲି ଘରକୁ। ଘରକୁ ଯିବା ବାଟରେ ମାର୍କେଟ ଗୁଡ଼ିକ ବହୁତ ସଜାସଜି ହେଇଥିଲା, କିନ୍ତୁ କେବଳ ଲାଇଟ୍ ମାନଙ୍କର ସଜାସଜି ହୋଇଥିବାରୁ ମନ ବହୁତ ଦୁଃଖ ହୋଇଥିଲା। ସେଥିପାଇଁ ମୋଷ୍ଟଲି ରିକ୍ୱେଷ୍ଟ, ଚାଇନା ଲାଇଟ୍ ବଦଳରେ ଦୀପ କିଣି ଦୀପାବଳି